ବନୀକରଣ ନାଁରେ ଲକ୍ଷ ଲକ୍ଷ ଟଙ୍କା ଲୁଟ୍। ଝାରସୁଗୁଡ଼ା କୁଲାବିରାରେ ବୃକ୍ଷରୋପଣ କେଳେଙ୍କାରୀ। ଜିଲ୍ଲା ଖଣିଜ ପାଣ୍ଠିକୁ ଖାଇଗଲେ ସରକାରୀ ବାବୁ। ଝାରସୁଗୁଡ଼ା ବନଖଣ୍ଡ କୋଲାବିରା ବନ ବିଭାଗ ପାଲଟିଛି ଦୁର୍ନୀତିର ଗନ୍ତାଘର। ବିଭିନ୍ନ ଯୋଜନାରେ କୋଲାବିରା ବନ ବିଭାଗ ପାଖକୁ କୋଟି କୋଟି ଟଙ୍କା ବୃକ୍ଷରୋପଣ ପାଇଁ ଆସୁଥିବା ବେଳେ ବୃକ୍ଷରୋପଣ ନାଁରେ ଏଠି ଆସିଛି ମହାଦୁର୍ନୀତିର ଅଭିଯୋଗ। 2018-19 ମସିହାରେ ବୃକ୍ଷରୋପଣ ପାଇଁ ଜିଲ୍ଲା ଖଣିଜ ପାଣ୍ଠିରୁ 61 ଲକ୍ଷ ଟଙ୍କା ମଜୁର ହୋଇଥିଲା। ବନ ବିଭାଗ ତଥ୍ୟ ଅନୁସାରେ ସମାସିଂହା ଓ ରଙ୍ଗିଆ ଟିକ୍ରା ଗାଁରେ ବୃକ୍ଷରୋପଣ କରାଇଥିଲା। କିନ୍ତୁ ଦେଖନ୍ତୁ କେମିତି ହୋଇଛି ବନୀକରଣ। ଆଖି ବୁଲାଇଲେ ନଜର ପଡ଼ୁଛି ହାତ ଗଣତି କିଛି ଗଛ। ପୁଣି ଏମ୍ସିଏଲ୍ ପାରିପାର୍ଶ୍ୱିକ ପାଣ୍ଠିରୁ ସମାସିଂହା ଓ ରଙ୍ଗିଆ ଟିକ୍ରାରେ 5000 ଗଛ ଲଗାଇବାକୁ 20 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ମିଛ ବୃକ୍ଷରୋପଣ ନାଁରେ ସେ ଟଙ୍କା ବି ଚଳୁ କରାଯାଇଛି। ବର୍ତ୍ତମାନ ଯଦି ଆପଣ ଦେଖିବେ ସେଇଟା ଯେ ପ୍ରକୃତିରେ ଗୋଟେ ବି ଗଛ ବଞ୍ଚିନି, 61 ଲକ୍ଷ ଟଙ୍କା ପ୍ରକୃତିରେ ହରିଲୁଟ୍ ହେଇଛି ବୋଲି ମୁଁ ଅନୁମାନ କରୁଛି। ସେଥିର୍ଲାଗି ତା'ର ତଦନ୍ତ ଆବଶ୍ୟକତା ଅଛି। ମୁଁ ସେଥିର୍ଲାଗି ଦୃଢ଼ ଦାବି କରୁଛେ ଯେ ସରକାର ପାଖରେ ଯେ ଆଗାମୀ ଦିନରେ ଏଇଟା ଇନକ୍ୱାରି କରିକି ଯେଉଁମାନେ ଏଥି ଦୋଷୀ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ ଅନୁଷ୍ଠାନ କରିବା ଲାଗି ଦାବି କରୁଛି। ଆଗରୁ ଆମେ ଦେଖୁଛୁ ଯେ ବନୀକରଣ ଲାଗି ଯେତିକି ଆମ ଡିଏମ୍ଏଫ୍ରୁ 61 ଲକ୍ଷ ଟଙ୍କା ଆସିଥିଲା ସେଇଟା ତା ନାଁରେ ପୁରା ଲୁଟ୍ କରିଛନ୍ ପୁରାପୁରି। ଖାଲି ସେ କେନ୍ ଜାଣେ ବୋର୍ଡ଼ ମାରି ଦେଉଛନ୍, କିନ୍ତୁ ସେନେ ଯାଇ ଦେଖିଲେ ଗୋଟେ ଗଛ ବି ସେନେ ନାଇଁନ। କେବେ କେବେ ଟୋଟାଲ ଗୋଟେ ଗୋଟେ ଗଛ ଥିଲା, ସେଇଟା ଆଉ କେତେଟା ଜାଗାରେ ତ ବିଲକୁଲ ଜିରୋ ହେଇଛି, ଗୋଟେ ଗୋଟେ କେନ୍ ଜାଗାରେ ଗୋଟେ ଜିରୋ ହେଇଯାଇଛି ପୁରାପୁରି। ଏଇଟା ତଦନ୍ତ କରାଯାଉ, ଏଇଟା ତଦନ୍ତ କରୁ, ତଦନ୍ତ କରି ଯାଉ, ଦୋଷୀମାନଙ୍କୁ ଧରନ୍ତୁ। ସେଇଟା ଶିଳ୍ପାୟନ ଯୋଗୁଁ ଝାରସୁଗୁଡ଼ାରେ ବାୟୁ ପ୍ରଦୂଷଣ ଅଧିକ, ଅନ୍ୟପଟେ ଗଛ ସଂଖ୍ୟା କମିବାରେ ଲାଗିଛି। କିନ୍ତୁ ଗଛ ଲଗାଇବା ନାଁରେ ସରକାରୀ ବାବୁମାନେ ନିଜ ପକେଟ୍ ଗରମ କରୁଥିବାର ଅଭିଯୋଗ ହୋଇଛି। ବନ ବିଭାଗର ରିପୋର୍ଟ ଅନୁଯାୟୀ ଜିଲ୍ଲାରେ ମାତ୍ର 22% ଗଛ ଥିବାବେଳେ ଆଗକୁ ଖଣି ସମ୍ପ୍ରସାରଣ ଓ କଳକାରଖାନା ସ୍ଥାପନ ଯୋଗୁଁ ଗଛ ସଂଖ୍ୟା କମିବ। କୋଲାବିରା ବନ ବିଭାଗ ଅଧିକାରୀଙ୍କୁ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିଲେ ବି ତାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଜିଲ୍ଲାରେ ଆପଣଙ୍କର ଆୟତନ ଦୃଷ୍ଟିକୋଣରୁ 35% ଜଙ୍ଗଲ ରହିବା ସ୍ଥାନରେ ବର୍ତ୍ତମାନ ସରକାରୀ ଭାବରେ 20% କୁହାଯାଉଛି, କିନ୍ତୁ ବାସ୍ତବରେ 14% ଜଙ୍ଗଲ ରହିଛି ବୋଲିକରି ପରିବେଶବିତମାନେ କହୁଛନ୍ତି। ଏଭଳି ପରିସ୍ଥିତିରେ ବନୀକରଣ ନାଁରେ ଜିଲ୍ଲା ଖଣିଜ ପାଣ୍ଠିରୁ ହରିଲୁଟ୍ ହେବା ଆରମ୍ଭ ହୋଇଛି। ଖଣିଜ ପାଣ୍ଠି ବିନିଯୋଗ କରିକି ବନୀକରଣ ଦର୍ଶାଯାଉଛି, କେବଳ ବନୀକରଣ କାଗଜପତ୍ରରେ ସୀମିତ ରହିଛି। ବନ ବିଭାଗ କେବେ ବି ଗଛ ଦେଖାଇବାକୁ ସମର୍ଥ ହେଉନାହିଁ, ଆଉ ୟାକୁ ନେଇକରି ଦଶନ୍ଧି ଦଶନ୍ଧି ଧରିକିରି ଆପଣଙ୍କର ହରିଲୁଟ୍ ଚାଲିଛି। ଆପଣଙ୍କର ବନୀକରଣ ନାଁରେ ଆପଣଙ୍କର ତଳଠୁ ନେଇକରି ଉପର ପର୍ଯ୍ୟନ୍ତ ସମସ୍ତ ସରକାରଙ୍କର ସମ୍ପୃକ୍ତି ରହିଛି। ଯଦି କୋଟି କୋଟି ଟଙ୍କା ପବ୍ଲିକର ଭର ଲାଗି ଆସିଛି ଆର୍ ସେଇଟା ସେମାନେ ବିନିଯୋଗ ନି କରବାର ହେରଫେର କରୁଛନ୍ କି କାଣା କରୁଛନ୍, ସେଇଟା ତଦନ୍ତ ସାପେକ୍ଷେ ତା ସେ ଜିନିଷଟା ବିଲକୁଲ ଉଚିତ ନି ହେବାର। ଆଉ ମୁଇଁ ସାରା ଓଡ଼ିଶା କାଁ ଯେ ଟୋଟାଲ ୱାର୍ଲଡ଼କେ ଜଣେଇ ଦେବାର ଲାଗି ଚାହେଁ ଯେ ଏଇ ପ୍ରକାର ଦୁର୍ନୀତି ଆଉ ନି ହଉ। ଏବେ ବିଷବଳୟ ଆଡ଼କୁ ଗତି କରୁଛି ଝାରସୁଗୁଡ଼ା ଜିଲ୍ଲା। ବନ ବିଭାଗର ଏମିତି କେଳେଙ୍କାରୀ ଦେଖି ସମସ୍ତେ ଚକିତ। ତଦନ୍ତ କରାଯାଇ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଦାବି ହୋଇଛି। ଝାରସୁଗୁଡ଼ା ଲଇକେରାରୁ ଚିରଞ୍ଜିଲାଲ ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।